ନମସ୍କାର ମୁଁ ଅଭୟ କୁମାର ଦାସ ସମାଜସେବୀ ଉର୍ମିଳା ନରସିଂହର ପ୍ରୋପ୍ରାଇଟର ନୂତନ ବର୍ଷର ଅଭିନନ୍ଦନ ରାଜ୍ୟବାସୀମାନଙ୍କୁ ଜଣାଉଛି ସମଗ୍ର ଓଡ଼ିଶାବାସୀମାନଙ୍କ ସୁଖ ଆଉ ଦୁଃଖ ଆଉ ସମସ୍ତେ ବୁଲି ଯାଇ ନୂତନ ବର୍ଷକୁ ଆନନ୍ଦମୟରେ ଉପଭୋଗ କରନ୍ତୁ ଆଉ ହିଂସା ଖୋଡ଼ ବାଦ ଏଗୁଡ଼ା ସବୁ ଛାଡ଼ି ନୂତନ ବର୍ଷ କେମିତି ଆପଣମାନଙ୍କର ଭଲ ରହିବ ସେମିତି ରୁହନ୍ତୁ ମୋତେ ମଧ୍ୟ ସାହାଯ୍ୟ କରନ୍ତୁ ମୁଁ ଏମିତି ଅହିଂସା ବିରୁଦ୍ଧରେ ଲଢ଼େଇ କରି ଜୟଯୁକ୍ତ ହେବି ଏହା ମୋ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ओडिशा प्लस खबर ही।